ସାଙ୍ଗମାନେ ଆଜି ଆମେ ଶୁଣିବା ଅସୁନ୍ଦର ବତକ ଛୁଆର କାହାଣୀ। ଅନେକ ଦିନ ତଳର କଥା। ଗୋଟିଏ ପୋଖରୀରେ ଗୋଟେ ମା ବତକ ତା ଛୁଆମାନଙ୍କ ସହ ରହୁଥିଲା। ବତକ ଛୁଆମାନେ ସୁନେଲି ହଳଦିଆ ରଙ୍ଗର ଥିଲେ ଓ ଭାରି ସୁନ୍ଦର ଦେଖାଯାଉଥିଲେ। କିନ୍ତୁ ସେମାନଙ୍କ ମଧ୍ୟରୁ ଗୋଟିଏ ବତକ ଛୁଆ ଧୂସର କଳା ରଙ୍ଗର ଥିଲା। ସେଥିପାଇଁ ଅନ୍ୟ ଛୁଆ ବତକମାନେ ତାକୁ ସବୁବେଳେ ଥଟ୍ଟା କରୁଥିଲେ। ସେମାନେ ତାକୁ ଅସୁନ୍ଦର ବତକ ଡାକୁଥିଲେ। ଅସୁନ୍ଦର ବତକ ଛୁଆଟି ବହୁତ ଦୁଃଖ ଅନୁଭବ କରୁଥିଲା ଓ ସବୁବେଳେ ଏକୁଟିଆ ରହୁଥିଲା। ସେ ସବୁବେଳେ ପାଣିରେ ନିଜର ଚେହେରା ଦେଖି ଭାବୁଥିଲା, ମୁଁ ମୋ ଭଉଣୀମାନଙ୍କ ପରି ସୁନ୍ଦରୀ ହୋଇଥାନ୍ତି କି? କେହି ବି ମୋତେ ପସନ୍ଦ କରୁନାହାନ୍ତି। କାହିଁକି ମୁଁ ଏତେ ଅସୁନ୍ଦରୀ ହୋଇ ଜନ୍ମ ହେଲି? ଅସୁନ୍ଦର ବତକଟି ସବୁବେଳେ ତା ମା'କୁ ଏହି କଥା କହୁଥାଏ। ମା ବତକଟି ତା ଦୁଃଖ ବୁଝେ କିନ୍ତୁ କିଛି ବି କରିପାରେ ନାହିଁ। ସେ ତା ଛୁଆକୁ ସବୁବେଳେ କହେ, ହେ ମୋର ଟିକି ବତକ, ତୁ ମୋର ବହୁତ ପ୍ରିୟ। ମୁଁ ତତେ ଭାରି ଭଲ ପାଏ। ତୁ ତ ମନ ଖରାପ ଜମାରୁ କରନା। ଦିନେ ନା ଦିନେ ତୁ ଗୋଟିଏ ସୁନ୍ଦର ଚଢ଼େଇଟିଏ ହେଇଯିବୁ। ମାସ ପରେ ମାସ ବିତି ଚାଲିଲା କିନ୍ତୁ ଛୁଆର ଚେହେରାରେ କୌଣସି ପରିବର୍ତ୍ତନ ଆସିନଥିଲା। ଛୁଆଟି ନିଜକୁ ନିଜେ କହୁଥିଲା, ବୋଧେ ମୁଁ ଏମିତି ଅସୁନ୍ଦରୀ ହୋଇ ସବୁବେଳେ ରହିବି। ମୁଁ କେବେ ବି ମୋ ଭଉଣୀମାନଙ୍କ ପରି ସୁନ୍ଦରୀ ହୋଇପାରିବି ନାହିଁ। ଏହିଭଳି ଅନେକ କଥା ଭାବି ଦିନେ ସେ ଘର ଛାଡ଼ି ଗୋଟିଏ ଦୂର ଜାଗାକୁ ଯିବାକୁ ଚିନ୍ତା କଲା। ସେ ଏହା ଭାବିଲା କି ନୂଆ ଜାଗାରେ କେହି ତାକୁ ଥଟ୍ଟା କରିବେ ନାହିଁ। ସେ ତା ପରିବାରରେ କାହାକୁ କିଛି ନ କହି ଘର ଛାଡ଼ି ଚାଲିଗଲା। ସେ ଅନେକ ବାଟ ଗଲା ପରେ ଗୋଟିଏ ଛୋଟିଆ ହ୍ରଦ କୂଳରେ ପହଞ୍ଚିଲା ଓ ସେଠାରେ ରହିଗଲା। ସେ ବହୁତ ଶୀଘ୍ର ସେହି ନୂଆ ପରିବେଶରେ ଅଭ୍ୟସ୍ତ ହୋଇଗଲା। କିଛି ଦିନ ପରେ ସେ ତା ମା ଓ ଭଉଣୀମାନଙ୍କ କଥା ଭାବିବା ମଧ୍ୟ ବନ୍ଦ କରିଦେଲା। ବର୍ଷ ପରେ ବର୍ଷ ବିତି ଚାଲିଲା। ବତକ ଛୁଆଟି ଏବେ ବଡ଼ ହୋଇଗଲା। ଦିନେ ସେ ଭାବିଲା, ମୋ ମା ଓ ଭଉଣୀମାନେ କେଜାଣି କେମିତି ଥିବେ? ସେମାନଙ୍କୁ ଦେଖିବାର ଅନେକ ଦିନ ହୋଇଗଲାଣି। ମୁଁ ସେମାନଙ୍କୁ ଭେଟି ସେମାନଙ୍କ ସହ କିଛି ସମୟ ବିତାଇବା ଉଚିତ। ଅସୁନ୍ଦର ବତକଟି ଅନେକ ଦିନ ପରେ ଶେଷରେ ତାର ଛୋଟ ବେଳର ଘରେ ଯାଇ ପହଞ୍ଚିଲା। ସେ ଘରେ ପହଞ୍ଚୁ ପହଞ୍ଚୁ ମା ପାଖକୁ ଦୌଡ଼ି ଯାଇ କହିଲା, ମା, ମୁଁ ଫେରି ଆସିଲି। ମୁଁ ତୁମ ବିନା ବହୁତ ଏକୁଟିଆ ଅନୁଭବ କରୁଥିଲି। ତମେ ମୋତେ ମନେ ପକାଉଥିଲ କି? ମା ବତକଟି ତାକୁ ଅଚିହ୍ନା ପରି ଚାହିଁ ରହିଲା ଓ କହିଲା, ମୋତେ କ୍ଷମା କର, ମୁଁ ତୁମକୁ ଚିହ୍ନି ପାରୁନି। ତୁମେ କିଏ? ଏହା ଶୁଣି ବତକ ଛୁଆ କହିଲା, ମା, ମୁଁ ତୁମର ସେଇ ଅସୁନ୍ଦର ବତକ ଛୁଆ। ତୁମେ କ'ଣ ମୋତେ ଭୁଲି ଯାଇଛ? ଏହା ଶୁଣି ତା ମା ଆଉ ତା ଭଉଣୀମାନେ କିଛି ସମୟ ଚୁପ୍ ହୋଇଗଲେ ଓ ଏହାପରେ ଆଶ୍ଚର୍ଯ୍ୟ ହୋଇ କହିଲେ, ତୁ ତ କାହିଁ ଆଉ ପୂର୍ବ ପରି ଅସୁନ୍ଦର ହୋଇନାହୁଁ। ତୁ ବର୍ତ୍ତମାନ ଗୋଟିଏ ସୁନ୍ଦରୀ ହଂସ ହୋଇଯାଇଛୁ। ଏହାପରେ ବତକର ମା ଓ ତାର ଭଉଣୀମାନେ ତାର ରୂପର ବହୁତ ପ୍ରଶଂସା କଲେ। ଏହାପରେ ସବୁ ଭଉଣୀ ମିଳିମିଶି ଖୁସିରେ ଖୁସିରେ ରହିଲେ। ସାଙ୍ଗମାନେ, ଗପଟି ପସନ୍ଦ ଆସିଥିଲେ ଏହିଭଳି ମଜାଳିଆ ଗପ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।